ଗାଁର ଶୋଭା ବଢ଼ାଉଛି ବସୁଧା ଯୋଜନାରେ ନିର୍ମିତ ଏ ଓଭରହେଡ୍ ଟାଙ୍କି। ପ୍ରତି ଘର ସାମ୍ନାରେ ଛିଡ଼ା ହୋଇଛି ଷ୍ଟାଣ୍ଡ ପୋଷ୍ଟ, ହେଲେ କୌଣସିଥିରେ ବି ଆସୁନି ପାଣି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ କାହା ସ୍ୱାର୍ଥରେ, ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ସର ନୂଆପଲ୍ଲୀ ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ। ଏଥର ଅସହ୍ୟ ଗ୍ରୀଷ୍ମ ପ୍ରବାହ ବେଳେ ପାଣି ଟୋପେ ପାଇଁ ବ୍ୟାକୁଳ ହେଉଛନ୍ତି ଗାଁର ଶତାଧିକ ପରିବାର। ଗାଁଠୁ ଦୂରରେ ଥିବା ଠାକୁରାଣୀ ମନ୍ଦିର ନିକଟ ଏକମାତ୍ର ନଳକୂପ ସମସ୍ତଙ୍କ ଭରସା। ସକାଳୁ ରାତି ଯାଏ ଏଠି ପାଣି ପାଇଁ ମହିଳାଙ୍କ ଭିଡ଼। ପାଣି ଅସୁବିଧା ହେଉଛି, ଗୋଟେ ଟିକୁ ଗାଁ ସାରା ଲୋକ କିଲୋମିଟରଟା ଆସିବାକୁ ପଡ଼ୁଛି। ସେଥିରେ କ'ଣ ସବୁ ଦୁନିଆ କାମ, ଆମେ ଚାଷୀ ଲୋକକୁ କାମ କରୁ ନା, ପାଣିକି ଲାଇନ୍ ଲଗେଇକିରି ପାଣି ପାଇଁ ଅପେକ୍ଷା କରୁ। ସେଥିରେ ତ ପାଣିକି ଆମେ ସାତ ମାସ ହେଲା କେନାଲ ଯେଉଁ ଘାଇଟା ଥିଲା ଗାଧେଇବା ପାଇଁ ବି ଅସୁବିଧା। ସେ କେନାଲ ପଳେଇଲା, ଘାଇ ଶୁଖିଗଲା, କିନ୍ତୁ ଗୋଟେ ଟ୍ୟୁବ୍ୱେଲ୍ ଇଆଡ଼େ ଗୋଟେ କୂଅକୁ ଗାଁ ସାରା ଲୋକ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଆଜ୍ଞା ଗାଁ ଯାକ ଗୋଟେ ଟାଙ୍କି ଗଲେ, ଟ୍ୟାପ୍ ଲଗେଇଲେ, କିନ୍ତୁ ପାଣି ଆସୁନି। ପାଣି ତ ବହୁତ ଅସୁବିଧା ହେଉଛି ଆଉ, ଗୋଟେ ଗୋଟେ ନଳକୂଅ ଗାଁ ଯାକ ଲୋକ ଏଠି ନମ୍ବର ଲଗେଇ ଜଗିବାକୁ ପଡ଼ୁଛି। ତ କାହାର ଛୁଆଟେ ଖାଇଲେ ସ୍କୁଲକୁ ଯିବ ବୋଲେ ଏଠି ନମ୍ବର ଲଗେଇ ଠିଆ ହେଇଦିଅ, କାହାର ପୁଅ ଅଫିସକୁ ଯିବ ବୋଲେ ଏଠି ନମ୍ବର ଲଗେଇ ଠିଆ ହେଇଦିଅ, ବହୁତ ଅସୁବିଧା ହେଉଛି। କିଲୋମିଟରଟେ ଦୂରକୁ ଆମେ ଚାଲିକି ଆସୁଛୁ ଖରାରେ, ତ ସିଆଡ଼େ ଭାତ ତରକାରୀ ବସେଇକିରି ଆଇଥିବୁ, ଆଡ଼େ ନମ୍ବର ଲଗେଇ ଠିଆ ହେଇଥିବୁ, ଭାତ ତରକାରୀ ପୋଡ଼ି ଯାଉଛି। ବସୁଧା ଯୋଜନା ପରେ ସମସ୍ୟାର ସମାଧାନ ହେବ ବୋଲି ଲୋକେ ଆଶା କରିଥିଲେ। ବିଜେଡିର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗତ ଫେବୃଆରୀ ମାସରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଥିଲେ, କିନ୍ତୁ ମାତ୍ର ଦୁଇ ଦିନ ଜଳ ଯୋଗାଣ ହେବା ପରେ ବନ୍ଦ ହୋଇଗଲା। ପାନୀୟ ଜଳ ଟୋପେ ପାଇଁ ବର୍ଷ ବର୍ଷ ଧରି ଏମିତି ଲୋକେ ହନ୍ତସନ୍ତ ହେଉଛନ୍ତି। ପାଣିର ସମସ୍ୟା ତ ବହୁତ ଅଛି, ଗାଧୁଆ ପାଦଠୁ ଆରମ୍ଭ କରି ପିଇବା ପାଣି ସହ ଆମ ଗାଁରେ ମିଳୁନି। ବନ୍ଧ ଆଗୁଳ କେନାଲ ଗଲା, ଗାଈ ବି ଶୁଖିଗଲା, ଆଗୁଳ ବି ଶୁଖିଯାଇଛି, ଗୋଟିଏ ଟ୍ୟୁବ୍ୱେଲ୍ରେ ସମସ୍ତେ ଚଳପ୍ରଚଳ ହେଉଛୁ। ପାଣି ପାଇଁ ବହୁତ ସମସ୍ୟା ଆଜ୍ଞା, ବହୁତ ଥର ପ୍ରଶାସନକୁ ବି ଆମେ କଥା ଦୁଇ ଥର ତିନି ଥର ଦେଲୁଣୁ, ପାଣିର ସମସ୍ୟା ଆମ ଗାଁରେ କିଏ ଶୁଣିବାର ନାହିଁ। ପାଣି ତ ବହୁତ ସମସ୍ୟା, ଏ ଯେଉଁ ସରକାରୀ ଆଗୁଳ ସେ ବି ଖାଲି ପଡ଼ିଛି, କୌଣସି ଟ୍ୟୁବ୍ୱେଲ୍ ନିର୍ଭର ନାହିଁ। ଗୋଟିଏ ଟ୍ୟୁବ୍ୱେଲ୍ ଉପରେ ଭଲ ପାଣି ଅଛି ଆମ ଯେଉଁ ବାମନଦୀ ପାଖରେ, ଗୋଟିଏ ଟ୍ୟୁବ୍ୱେଲ୍ ଯୋଗୁଁ ଗାଁର ସମସ୍ତେ ଉପଯୁକ୍ତ ହେଉଛନ୍ତି। ଆଉ ପାଣି ଟାଙ୍କି ଆସିଲା ଯିଏକି ବସୁଧା ନାମରେ, ପାଣି ଟାଙ୍କି ବର୍ତ୍ତମାନ ସବୁ କାମ ସରିଲାଣି, କିନ୍ତୁ କୌଣସି ପ୍ରଶାସନ ଶୁଣିନାହିଁ। ବେଲଗୁଣ୍ଠା ବ୍ଲକ ତନଡ଼ା ପଞ୍ଚାୟତର ସର ନୂଆପଲ୍ଲୀରେ ମହିଳାଙ୍କର ପାଣି ସମସ୍ୟା। ଗାଁରେ ଓଭରହେଡ୍ ଟ୍ୟାଙ୍କ ରହିଛି ଆଉ ଘର ଆଗରେ ଟ୍ୟାପ୍ ରହିଛି, ହେଲେ ପାଣି ଆସୁନି, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ କ୍ଷୋଭ ଏବଂ ଏକ କିଲୋମିଟର ଦୂର ଆସି ସେମାନେ ଗୋଟିଏ ନଳକୂଅରୁ ପାଣି ନେବା ପାଇଁ ସେଠାରେ ଭିଡ଼ ଜମାଇଥାନ୍ତି, ଆଉ ସକାଳୁ ଆସିଲେ ସନ୍ଧ୍ୟା ହୁଏ। କେବେ ସେମାନଙ୍କର ଏହି ସମସ୍ୟା ଦୂର ହେବ ତାହାକୁ ନଜର, ସରକାର ଏମାନଙ୍କ ପ୍ରତି ନଜର ଦିଅନ୍ତୁ ଓ ଜଳ ବ୍ୟବସ୍ଥା ଶୀଘ୍ର କରନ୍ତୁ ବୋଲି ସେମାନଙ୍କ ପକ୍ଷରୁ ଦାବି ହୋଇଛି। ବେଲଗୁଣ୍ଠାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।